ମଲ୍ଲିକ ବିବାହ କରିଥିବା ଦୁଇ ଯୁବତୀ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସକୁ ସୁରକ୍ଷା ମାଗିଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ଅଞ୍ଚଳ ରାବଣା ଗାଁର ଶ୍ରୀଧର ପତିଙ୍କ ଝିଅ ଶୁଭଲକ୍ଷ୍ମୀଙ୍କର କୋରାଇ ଥାନା ଚାନ୍ଦମା ଗାଁର ସୁରେନ୍ଦ୍ର ମିଶ୍ରଙ୍କ ଝିଅ ଲକ୍ଷ୍ମୀପ୍ରିୟାଙ୍କ ସହ ଦୀର୍ଘ ଦୁଇ ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଚଳିତ ଜାନୁଆରୀ 2 ତାରିଖରେ ଉଭୟ ବିବାହ କରିଛନ୍ତି। ହେଲେ ବିବାହକୁ ଉଭୟଙ୍କ ପରିବାର ଗ୍ରହଣ ନ କରିବାରୁ ଏବେ ଦୁହେଁ ଅଲଗା ରହୁଛନ୍ତି। ବିବାହକୁ ବିରୋଧ କରି ପରିବାର ଲୋକେ ଧମକଚମକ ଦେଉଥିବାରୁ ପୋଲିସର ଆଶ୍ରୟ ନେଇଛନ୍ତି ଶୁଭଲକ୍ଷ୍ମୀ ଓ ଲକ୍ଷ୍ମୀପ୍ରିୟା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଟ।